ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବ୍ରେଡ୍ ସାଣ୍ଡୱିଚ୍ ବନେଇବା ପାଇଁ ଯାଉଛେ। ଏଇଟା ଖାସ କରିକି ଛୁଆମାନଙ୍କୁ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତେବେ ଆସୁ ଦେଖି ନବା ଆଜିର ରେସିପି। ଆଜି ଆମେ ବ୍ରେଡ୍ ସାଣ୍ଡୱିଚ୍ ବନେଇବା ପାଇଁକା ଯାଉଛେ। ଏଇଠି ମୁଁ ବ୍ରେଡ୍କୁ ନେଇଛି, ବ୍ରେଡ୍ର ଚାରିପଟକୁ ବା ଚାରି କର୍ଣ୍ଣର୍କୁ ମୁହଁକୁ କଟ୍ କରି ନେଇଛି। ଏଠି ମୁଁ ଆଳୁକୁ ସିଝେଇକି ଭଲ ଭାବରେ ୟାକୁ ମୁଁ ଚକଡ଼ିକି ନେଇଯାଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ନେଇଛେ। ଏଠି ଗ୍ରୀନ୍ ମଟର, ପିଆଜ, ଭଜା ବାଦାମ, ଅଦା ରସୁଣ ଛେଚାକୁ ଆମେ ଏଠି ନେଇଛେ। ଚଟଣିରେ ଏଠି ମୁଁ ଧନିଆ ପତ୍ର ଚଟଣି ଆଉ ଟମାଟୋ ସସ୍କୁ ନେଇଛି। କରେଇକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ଏଥିରେ ହାଲକା ଜଷ୍ଟ ଟିକେ ଆମେ ତେଲକୁ ଦେଇଦେବା। ତେଲଟି ଆମର ଗରମ ହେଇଆସିଲେ ଏଥିରେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଗୋଟେ ସାଇଡ଼୍ରେ ଆମେ ପିଆଜକୁ ରଖିବା, ଆରପଟ ସାଇଡ଼୍ରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା ବା ଏଠି ଅଦା ରସୁଣ ଛେଚାକୁ ମୁଁ ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟକୁ ମଧ୍ୟ ନେଇପାରନ୍ତି, କିନ୍ତୁ ଅଦା ରସୁଣ ପେଷ୍ଟ ଅପେକ୍ଷା ତାର ଛେଚାଟି ବହୁତ ଭଲ ଟେଷ୍ଟ ଦେଇଥାଏ। ତେଣୁକରି ଏଠି ମୁଁ ଅଦା ରସୁଣର ପେଷ୍ଟକୁ ନନେଇ ତାର ଛେଚାକୁ ନେଇଛି। ଏବେ ଏସବୁକୁ ଆମେ ଗୋଟିଏରୁ ଦୁଇ ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ଟିକେ ଭାଜି ନେବା, ନହେଲେ ଅଦା ରସୁଣର କଞ୍ଚା ସ୍ମେଲ୍ଟି ରହିଯିବ। ଏଥିରେ ଆମେ ଗ୍ରୀନ୍ ମଟରକୁ ଦେଇଦେଇଛେ, ଭଜା ବାଦାମକୁ ମଧ୍ୟ ଏଠି ଆମେ ପକାଇ ନେଇଛେ। ଏସବୁକୁ ଆମେ ଟିକେ ଭଲ ଭାବରେ ହାଲକା ଭାଜି ନେବା। ଏଠି ମୁଁ ହାଲକା ଜଷ୍ଟ ଟିକେ ପାଣିକୁ ଦେଇଦେଇଛି, କାରଣ ଗ୍ରୀନ୍ ମଟର ଆଉ ବାଦାମଟି ଟିକେ ସିଝିବା ଦରକାର ସେଥିପାଇଁ। ଏବେ ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇଦେଇଛି, ଲଙ୍କା ଗୁଣ୍ଡକୁ ଦେଇଦେଇଛେ, ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଇଛେ। ଏବେ ସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଆଳୁକୁ ଯେତେବେଳେ ମୁଁ ସିଝାଇଥିଲି ସେଥିରେ କିଛି ବି ଲୁଣ ପକାଇ ନଥିଲି, ତେଣୁକରି ସେହି ହିସାବରେ ଏଠି ଆମେ ଏକାଥରକେ ଲୁଣକୁ ମଧ୍ୟ ଦେଇଦେଇଛେ। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଏସବୁକୁ ଆମେ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖି 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭଲ ଭାବରେ ଭାଜି ନେବା, ଯେମିତିକି ମସଲାଟି ଆଳୁ ସାଙ୍ଗରେ ଭଲ ଭାବରେ ମିଶିଯିବ ଆଉ ଖାଇବା ପାଇଁକା ମଧ୍ୟ ସେତିକି ଟେଷ୍ଟି ଲାଗିବ। ଏଥିରେ ମୁଁ ଗୋଟିଏ ସ୍ପୁନ୍ ଚିକେନ୍ ମସଲାକୁ ଦେଇଦେଇଛି। ଶେଷରେ ଆମେ ଧନିଆ ପତ୍ରକୁ ଦେଇଦେବା ଏବଂ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଆଞ୍ଚକୁ ମୁଁ ସ୍ଲୋରେ ରଖିକି ଗୋଟେ ଟାୱାକୁ ଭଲ ଭାବରେ ଗରମ କରି ନେଇଛି। ଏବେ ଆମେ ସାଣ୍ଡୱିଚ୍ ବନେଇବା, ସେଥିପାଇଁ ମୁଁ ଏଠି ଗୋଟେ ବ୍ରେଡ଼୍କୁ ନେଇଯାଇଛି। ଏଠି ଆମେ ଧନିଆ ପତ୍ର ଚଟଣି, ଟମାଟୋ ସସ୍ ଆଉ ଆଳୁ ମସଲା ରେଡ଼ି ହୋଇସାରିଛି। ବ୍ରେଡ଼୍ର ଗୋଟେ ସାଇଡ଼୍ରେ ଆମେ ଧନିଆ ପତ୍ର ଚଟଣିକୁ ଦେଇଦେବା, ବ୍ରେଡ଼୍ର ଆରପଟ ସାଇଡ଼୍ରେ ଆମେ ଟମାଟୋ ସସ୍କୁ ଦେଇଦେବା ଏବଂ ତା ମଝିରେ ଆମେ
आलू मसला को दे दबा। एटा बनैया बहुत ही इजी, खास करके सकाळ ब्रेकफास्ट पे का एटा बहुत ही हेल्दी खाइबा। तो सेम प्रोसेस रे आमे बाकी सैंडविच को मध्य बनै देबा। आपन चाहिले छुआ मानको बहुत ही जल्दी ए ब्रेड सैंडविच टिकी बनै कि आपन तांको टिफिन बॉक्स को मध्य दे परंती, छुआ मानन खाइबे का बहुत ही भल लागिबो। देखु एवं आम सब रेडी कर सारे टाउ को आगे आम गरम कर गोटे स्पून तेल को दे दे तेल को आम चार स्प्रेड करदे भल भाव एवं गोटे गोटे करंडविच को एद मन रखिए गैस आँच को स्लो रखिए। देखु आर दुई साइड बहुत भल भाव हो सारी दुई साइड आर बहुत भल भाव कलर आसी सारी। देखु सेम प्रोसेस रे एठी आम बाकी ब्रेड गुड़ी थोदे। तो ये आम सब ब्रेड गुड़ रेडी सारी। एबे आपको हमें प्लेटिंग करना देखु ये धनिया पतर चटनी टमाटर स्लाइस आम जो आलू मसला बची मुझे ब्रेड को गोटे कर्नर काटि देखते तो देखा बहुत ही सुंदर है। आज रेसीपी आपर लगे भल लगे लाइक कर दिखा आम चैनल जब आप नुआ अच्छे भी सब्सक्राइब करनी। देखा नेक्स्ट वीडियो से विदाय दिंटू। नमस्कार।